Here we have a majestic liftoff of LPM-3M4 rocket carrying India's prestigious Chandrayaan-3 spacecraft. ଭାରତରେ ଚନ୍ଦ୍ରଯାନ-3 ଲଞ୍ଚ ହୋଇଗଲାଣି। ସବୁକିଛି ଯଦି ଭଲରେ ହୁଏ ତାହେଲେ 23ରୁ 24 ତାରିଖ ସୁଦ୍ଧା ଚନ୍ଦ୍ରରେ ପାଦ ଦେବ। ଏଇଟା ଗୋଟେ ଐତିହାସିକ ରେକର୍ଡ। ଭାରତ ନୁହେଁ ଖାଲି ପୁରା ଦୁନିଆରେ ଏହି ମିଶନ ସକ୍ସେସଫୁଲ୍ ହେବା ପାଇଁ ଆଶା ରଖିଛି। ଛୋଟବେଳେ ପିଲାମାନଙ୍କୁ ଚାନ୍ଦମାମୁଁ ଗପ କହି ଶୁଆଉଥିଲେ। ଆଉ କେତେ ଲୋକ ନିଜର ପ୍ରେମିକକୁ ଚାନ୍ଦ ସହିତ ତୁଳନା କରନ୍ତି। ମୂଳ କଥା ତ ଏଇଟା ଯେ ଚନ୍ଦ୍ର ଆମଠୁ ଦୂରରେ ଥିଲେ ମଧ୍ୟ ଆମ ଜୀବନର ଗୋଟେ ହିସ୍ସା ଅଟେ। ହିସ୍ସା କ'ଣ ପାଇଁ ହେବନି? ଲୋକମାନେ ଚନ୍ଦ୍ରରେ ଜାଗା ବି ତ କିଣୁଛନ୍ତି। ଯେତେବେଳେ ଚନ୍ଦ୍ରରେ କଥା ଉଠେ ଦୁନିଆରେ ସୁଶାନ୍ତ ସିଂ ରାଜପୁତଙ୍କ କଥା ମନକୁ ଆସେ। ସେ ଚନ୍ଦ୍ର ତାରା ବ୍ରହ୍ମାଣ୍ଡ ବିଷୟରେ ବହୁତ ରୁଚି ଥିଲେ। ସେଥିପାଇଁ ହିଁ ବୋଧେ ସେ ଚନ୍ଦ୍ରରେ ଜାଗା କିଣିଲେ। କିନ୍ତୁ ବହୁତ ଲୋକ ଜାଣିବାକୁ ଚାହାନ୍ତି ଚନ୍ଦ୍ରରେ ଆକ୍ଚୁଆଲି କେମିତିରେ ଜାଗା କିଣି ହୁଏ। ଚନ୍ଦ୍ରରେ ଜାଗା କିଣିବା କ'ଣ ସମ୍ଭବ? ଭାରତରେ ଆଉ ସେମିତି କିଏ ସବୁ ଅଛନ୍ତି ଯେଉଁମାନେ ଚନ୍ଦ୍ରରେ ଜାଗା କିଣିଛନ୍ତି? ଆଜି ପୁରା ଆପଣଙ୍କୁ ଏହି ଭିଡ଼ିଓରେ ସମସ୍ତ କଥା ବିଷୟରେ କହିବି। ଚନ୍ଦ୍ରରେ ଜାଗା କିଣିବା ପ୍ରୋସେସ୍ ମଧ୍ୟ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ବିନା ଡେରି କରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଚାଲନ୍ତୁ ଆପଣଙ୍କୁ ଏଇନା କହିବା ଚନ୍ଦ୍ରରେ କେଉଁ ଭାରତୀୟ ସେଲିବ୍ରିଟି ଜାଗା କିଣିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ନାଁ ତ ଆପଣ ସମସ୍ତେ ଜାଣିଥିବେ। ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଶାହରୁଖ ଖାନଙ୍କର ବି ଚନ୍ଦ୍ରରେ ଗୋଟେ ପ୍ଲଟ୍ ଅଛି। ଶାହରୁଖ ଖାନଙ୍କର 52ତମ ବାର୍ଥଡେରେ ଅଷ୍ଟ୍ରେଲିଆର ଗୋଟେ ଫ୍ୟାନ୍ ତାଙ୍କୁ ଚନ୍ଦ୍ରର ଗୋଟେ ଜାଗା ତାଙ୍କୁ ଗିଫ୍ଟରେ ଉପହାର ଆକାର ଦେଇଥିଲେ। ଏଭଳିଆ ବହୁତ ଭାରତୀୟ ଚନ୍ଦ୍ରରେ ଜାଗା କିଣି ରଖିଛନ୍ତି। ବିହାରର ନୀରଜ କୁମାର ଗିରି, ଆଗ୍ରାର ଗୌରବ ଗୁପ୍ତା, ରାଜସ୍ଥାନର ଧର୍ମେନ୍ଦ୍ର ନିତୋନ ନିଜର ସ୍ତ୍ରୀ ପାଇଁ ଚନ୍ଦ୍ରରେ 3 ଏକର ଜମି କିଣିକି ରଖିଛନ୍ତି। ଏମିତି ହିଁ ବହୁତ ଭାରତୀୟ ଅଛନ୍ତି ଯେଉଁମାନେ ଚନ୍ଦ୍ରରେ ଜାଗା କିଣି ଅଛନ୍ତି। କିନ୍ତୁ ଆପଣଙ୍କୁ ଏଇନା କହିବା ଚନ୍ଦ୍ରରେ ଜାଗା କିଣିବା ପ୍ରୋସେସ୍। ଦ ଲୁନାର ରେଜିଷ୍ଟ୍ରି ନାଁର ଗୋଟେ ୱେବସାଇଟ୍ ଅଛି। ସାଧାରଣ ଲୋକ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ, ନିଜର ଏରିଆ ସିଲେକ୍ଟ କରିପାରିବେ ଆଉ ସେ ଜାଗାକୁ କିଣିପାରିବେ। ଏଇଥିରେ ବହୁତ ପ୍ରକାର ଚଏସ୍ ଦିଆଯାଇଛି, ଯେମିତିକି ଶାନ୍ତିର ସାଗର, ସ୍ୱପ୍ନର ସହର। ଆପଣ ଆପଣମାନଙ୍କ ଜାଗା ଚଏସ୍ କରିବେ। ଆଉ 1 ଏକର ଜମି କିଣିବା ପାଇଁ $27.50 ଦେବାକୁ ପଡ଼ିବ, ଯେଉଁଟା ଆମ ଭାରତୀୟ ପଇସାରେ 3075 ଟଙ୍କା ହେଉଛି। କିନ୍ତୁ ସତ କଥା ତ ଏଇଟା ଯେ ଆଉଟର ସ୍ପେସ୍ ଟିଡି 1967 ଲ ଅନୁସାରେ ବ୍ରହ୍ମାଣ୍ଡ କି ଚନ୍ଦ୍ରରେ ଅନ୍ୟ ଗ୍ରହ କୌଣସି ଦେଶ କି ଗୋଟେ ଲୋକ ଅଧିକାର ନାହିଁ। ଆଉଟର ସ୍ପେସ୍ ଟିଡି କିଛି ଏମିତି କାମ ଆଉ ନିୟମ ହସ୍ତାକ୍ଷର କରିକି 2019 ପର୍ଯ୍ୟନ୍ତ 109 ଦେଶ ଜଡ଼ିତ ହୋଇସାରିଛନ୍ତି। 23 ଅନ୍ୟ ଦେଶ ମଧ୍ୟ ଏଇଥିରେ ସାଇନ୍ କରିଦେଇଛନ୍ତି। କିନ୍ତୁ ଏବେ ଏମାନଙ୍କୁ ମାନ୍ୟତା ମିଳିବା ବାକି ଅଛି। ଏହି ଟ୍ୱିଟ୍ କହିଛି କି ବିଜ୍ଞାନ ଜଡ଼ିତ କିଛି ବି ରିସର୍ଚ୍ଚ କାମ କରିପାରିବ ଆଉ ୟାର ବ୍ୟବହାର ମଣିଷର ବିକାଶ ପାଇଁ କରାଯାଇପାରିବ। କିନ୍ତୁ ଏଇଥିରେ କେହି ବି ଆବାଦ ବା କବ୍ଜା କରିପାରିବେ ନାହିଁ। ଆପଣ ଭାବୁଥିବେ ଯଦି ଚନ୍ଦ୍ରରେ ନିଜର ଅଧିକାର ନାହିଁ ତ ତାହେଲେ ଜାଗା କେମିତି କିଣାବିକା ହେଉଛି? ସବୁଠୁ ପ୍ରଥମେ ଏଇଟା ବୁଝନ୍ତୁ ଯେ ଧରାପୃଷ୍ଠରେ ଚନ୍ଦ୍ରର ଜାଗା ରେଜିଷ୍ଟ୍ରି ହେଉଛି। lunarregistry.com ରେଜିଷ୍ଟର ରଖିବାର ପ୍ରମିସ୍ କରିଛି। କିନ୍ତୁ ୱେବସାଇଟ୍ ସମ୍ପୂର୍ଣ୍ଣ ଭାବରେ ଲେଖିଛି ଯେ ଚନ୍ଦ୍ରରେ ଜାଗା ମାଲିକ ନାହାନ୍ତି। ତାଙ୍କର କାମ ଖାଲି ରେଜିଷ୍ଟ୍ରେସନ୍ କରିବାର, ଜାଗା ବିକ୍ରି କରିବାର ନୁହେଁ। ସ୍ପେସ୍ ଲରେ ବହୁତ ପୁସ୍ତକ ଲେଖା ଅଛି। ଲେଖକ ଡକ୍ଟର ଜିଲ୍ ଷ୍ଟୁଆର୍ଟ ତାଙ୍କର ପୁସ୍ତକରେ ଦ ମୁନ୍ ଏକ୍ଜିବିସନ୍ ଲେଖିଛନ୍ତି କି ଚନ୍ଦ୍ରରେ ଜାଗା କିଣିବା ଆଉ କାହାକୁ ଗିଫ୍ଟ କରିବା ଗୋଟେ ଫ୍ୟାସନ୍ ହୋଇଗଲାଣି। ଯେକୌଣସି ଦେଶର ଚନ୍ଦ୍ରରେ ଅଧିକାର ନାହିଁ।